ଜମ୍ଜମ୍ ରେଷ୍ଟୁରାଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଜମ୍ଜମ୍ ରେଷ୍ଟୁରାଣ୍ଟ ଏକ ସ୍ୱାଦର ଗନ୍ତବ୍ୟସ୍ଥଳ ସହିତ ପାରମ୍ପରିକ ଭାରତୀୟ ମୋଗଲାଇ ଉତ୍ତର ଭାରତୀୟ ସଂସ୍କୃତିର ରେଷ୍ଟୁରାଣ୍ଟ ଅଟେ। ଉତ୍ତର ଏବଂ ମୋଗଲାଇ ଖାଦ୍ୟ ଆମର ବିଶେଷ ଅଟେ। ଏଠାରେ ଆପଣ ସ୍ୱାଦିଷ୍ଟ ବିରିୟାନୀ ଏବଂ ଭାରତୀୟ ମସଲାରେ ତିଆରି ସ୍ୱାଦଯୁକ୍ତ କରିଗୁଡ଼ିକ ରାୟଗଡ଼ାର ପ୍ରତିଯୋଗୀମୂଳକ ରନ୍ଧନ ଦୃଶ୍ୟରେ ଏହାର ସ୍ଥିତିକୁ ସୁରକ୍ଷିତ କରେ। ଆମର ଏହି ରେଷ୍ଟୁରାଣ୍ଟଟି ବିବିଧ ଅଫର୍, ସୁଗନ୍ଧିତ କବାବ ଏବଂ ମସଲାଯୁକ୍ତ ଚିକେନ୍ ଟିକା ବିଭିନ୍ନ ସ୍ୱାଦକୁ ପୂରଣ କରେ। ଜମ୍ଜମ୍ ବ୍ୟୟବହୁଳ ରୋଷେଇକୁ ସୁଲଭତା ସହିତ ସନ୍ତୁଳିତ କରେ ଏବଂ ଉଦାରତା ଅଂଶ ଏବଂ ଯୁକ୍ତିଯୁକ୍ତ ମୂଲ୍ୟ ମାଧ୍ୟମରେ ଚିତ୍ତାକର୍ଷକର ମୂଲ୍ୟ ପ୍ରଦାନ କରେ। ଆମର ଏଠାରେ ଏକ ଅବିସ୍ମରଣୀୟ ଭୋଜନ ଅନୁଭବର ଆନନ୍ଦ ନିଅନ୍ତୁ ଏବଂ ନିଶ୍ଚୟ ଆମ ରେଷ୍ଟୁରାଣ୍ଟଟିକୁ ପରିଦର୍ଶନ କରନ୍ତୁ।